ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମେଘ ହଉଛି। ଆଜି ବହୁତ ଦିନ ପରେ ମେଘ ହଉଛି। ଆଉ ମୋ ସାଉଣ୍ଡ ଟିକେ ସ୍ଲୋ ଶୁଣାଯାଉଥିବ, କାହିଁକି ନା ବହୁତ ମେଘ ହଉଛି ଏପଟେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମେଘ କେମିତି ହଉଛି। ଏଇପରି ପାଗରେ ନିହାତି ପକୁଡ଼ି ଦରକାର, କାହିଁକି ନା ପକୁଡ଼ିର ବହୁତ ଟେଷ୍ଟ ଲାଗେ ଏଇ ପାଗରେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ବର୍ଷା ପାଗରେ କ'ଣ ତିଆରି କରିବା? ଆଉ ଆଜି ଆମର ବହୁତ ଦିନ ପରେ ବର୍ଷା ହେଉଛି, ଯାହାକି ପ୍ରାୟତଃ ଦେଢ଼ ମାସ ପରେ। ଆଉ ବହୁତ ଗରମ ହେଉଥିଲା, ଦେଢ଼ ମାସ ଭିତରେ ବହୁତ ଗରମ ହେଇଛି, ଯେଉଁଟାକି ଆଜି ବହୁତ ରିଲାକ୍ସ ଫିଲ୍ ହେଉଛି। ଆଉ ବହୁତ ମେଘ ମଧ୍ୟ ହେଉଛି, ଆଉ ମେଘ ପାଇଁ ପରିବେଶ ପୁରା ଥଣ୍ଡା ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ତ ସେଇ ବର୍ଷା ପାଇଁ କିଛି ଗରମା ଗରମ ତିଆରି କରିବା। ଆଜି ଗରମା ଗରମରେ ତିଆରି କରିବି ମୁଁ ଗରମା ଗରମ ପକୁଡ଼ି। ପକୁଡ଼ି ପାଇଁ ମୁଁ ଏଠାରେ ନେଉଛି 3 ଚାମଚ ବେସନ। ଦେଖନ୍ତୁ, ମୁଁ ବେସନ ଡବାରେ ବେସନକୁ ଜରି ଭିତରେ ରଖିକି ବେସନ ଡବାରେ ପୂରେଇଛି, କାହିଁକି ନା ଏମିତି ରଖିଲେ ପୋକ ହବନି। ନହେଲେ ବେସନରେ ମଧ୍ୟ ପୋକ ଲାଗିଯାଏ ବର୍ଷା ସମୟରେ, କିମ୍ବା ଓଦା ହାତ ମାରିଦେଲେ ତ ପୋକ ଲାଗିଯାଏ। ସେଥିପାଇଁ ଏଇପରି ଭାବରେ ରଖନ୍ତୁ, ବହୁତ ଭଲରେ ରହିବ। ତ ମୁଁ ଏଇଠି ବେସନରେ ଗୋଟେ ପିଞ୍ଚ ହଳଦୀ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଜିରା ପାଉଡ଼ର ଦେଉଛି। ଆପଣ ଚାହିଁଲେ ଏଇଠି ଜୁଆଣି ମଧ୍ୟ ଦେଇପାରିବେ। ଜୁଆଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ତାର ଫ୍ଲେଭର ମଧ୍ୟ ଭଲ ହେଇଥାଏ। ତ ମୋ ପାଖରେ ଜୁଆଣି ନାହିଁ, ସେଥିପାଇଁ ମୁଁ ଜୁଆଣି ଦେଇନି। ଭଲ ଭାବରେ ବେସନକୁ ଆମେ ହଳଦୀ ପାଉଡ଼ର ସହିତ ମିଶାଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା, ଯେଉଁଟାକି ମୁଁ ଏଇଥିରେ ହିଁ ଗୋଳେଇକି ବେସନକୁ ଫ୍ଲଫି କରିଛି। ଯେଉଁ ଖାଇବା ସୋଢ଼ା ବିଲକୁଲ ବି ଦେଇନି, କାହିଁକି ନା ବେସନ କିଛି ସମୟ ଗୋଳେଇଲା ପରେ ସେ ଫ୍ଲଫି ହେଇଯାଇଥାଏ। ତ ତାପରେ ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ କାଟି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଏହିପରି ଭାବରେ କାଟି ନେଉଛି ପତଳା ପତଳା। ଆଉ ପିଆଜକୁ ଆମେ ମିଶାଇ ନେବା ସେଥିରେ ଏବେ। ଦେଖନ୍ତୁ, ଆଉ ଭଲ ଭାବରେ ତାକୁ ପୁଣି ଥରେ ମିଶାଇ ନେବା। ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ମଧ୍ୟ ଦେଇଦେଇଛି, ଯେଉଁଟାକି ତେଲ ଗରମ ହେଇସାରିଛି। ଆଉ ଏବେ ଆମେ ବେସନକୁ ଗୋଳେଇ ନେବା ପିଆଜ ସହିତ। ପିଆଜ ଲଙ୍କା ସହିତ ଗୋଳେଇ ନେଇ ଆମେ ବେସନକୁ କଡ଼େଇରେ ପକୁଡ଼ି ଛାଡ଼ିବା। ତ ଏଇପରି ଭାବରେ ପକୁଡ଼ି ଛାଡ଼ନ୍ତୁ। ଆପଣ ଚାହିଁଲେ ୟାଠୁ ଛୋଟ ମଧ୍ୟ କରିପାରିବେ କିମ୍ବା ବଡ଼ ମଧ୍ୟ କରିପାରିବେ। ମୋତେ ଏଇ ସାଇଜଟା ହିଁ ଭଲ ଲାଗେ, କାହିଁକି ନା ମୁଁ ଛୋଟ ଛୋଟ ଛାଡ଼ୁଛି ଏଇଥିପାଇଁ ଯେ ବେସନ ବହୁତ ଫ୍ଲଫି ଅଛି, ଯେଉଁଟାକି ଫୁଲିଯିବ ଆଉ ସେ ବଡ଼ ସାଇଜ୍ ବି ହେଇଯିବ। ଆପଣଙ୍କୁ ମୁଁ ପାଖରୁ କ୍ଲୋଜ୍ କରି ଦେଖେଇଦେବି ଯେ ଦେଖିବେ ଆପଣ କେମିତି ସିଏ ଫୁଲି ଯାଇଛି, ଡବଲ ହେଇଯାଇଛି। ମାନେ ଛୋଟ ଛୋଟ ଛାଡ଼ିଥିଲି କିନ୍ତୁ ବଡ଼ ବଡ଼ ହେଇଯାଇଛି। ଆଉ ବେସନକୁ ଆମର ଖାଇବା ସୋଢ଼ା ଦେବା ଦରକାର ପଡ଼ିବନି। ଆମେ ଟିକେ ଯଦି ଅଧିକ ସମୟ, ମାନେ 5ରୁ 7 ମିନିଟ୍ ଗୋଳେଇ ଦେବା, ତାହେଲେ ଭଲ ଭାବରେ ସିଏ ଫ୍ଲଫି ହେଇଯାଇଥାଏ ଆଉ ପକୁଡ଼ି ମଧ୍ୟ ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ପକୁଡ଼ି ଗୋଟେ ଥର ମୁଁ ଦେଇଥିଲି ଯେଉଁଟା, ସେଇଟା କି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ଦ୍ୱିତୀୟ ଥର ପୁଣି ଥରେ ସେହିପରି ପକୁଡ଼ି ଛାଡ଼ିଦେବି ତେଲରେ। ଆଉ ମୁଁ ସେପଟେ ଚା ମଧ୍ୟ ବସେଇଛି, କାହିଁକି ନା ବର୍ଷା ପାଗରେ ଗରମା ଗରମ ପକୁଡ଼ି ସହିତ ଚା ବହୁତ ଭଲ ଲାଗେ ଆଉ କିଛି ନା କିଛି ଗରମା ଗରମ ଖାଇବାକୁ ବହୁତ ମନ ହେଇଥାଏ ବର୍ଷା ସମୟରେ। ସେଥିପାଇଁ ମୁଁ ଆଜି ପକୁଡ଼ି ତିଆରି କରିଦେଉଛି। ତ ଏପଟେ ପକୁଡ଼ି ବି ସେକେଣ୍ଡ ଟାଇମ୍ ବି ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଆଉ ଚା ମଧ୍ୟ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଚାକୁ ଛାଙ୍କି ନେବା। ଦେଖନ୍ତୁ, ଆଉ ଏବେ ଆମେ ସର୍ଭ କରିନେବା। ମୁଁ ଆଉ ପକୁଡ଼ିର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ଦେଖନ୍ତୁ କେତେ ଫ୍ଲଫି ହେଇଛି। ଏବେ ମୁଁ ଚା କପ୍କୁ ରଖିଦେଉଛି ଆଉ ଏବେ ଏହାକୁ ଆମେ ସର୍ଭ କରିବା। ଆଉ ମୁଁ ଦେଖେଇଦେବି ଆପଣଙ୍କୁ 2 ଫାଳ କରି ପକୁଡ଼ି କେତେ ସଫ୍ଟ ହେଇଛି। ଆଉ ଏଇ ପକୁଡ଼ିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ସଫ୍ଟ ଆଉ ପୁରା ଫ୍ଲଫି ହେଇଛି। ଏହିପରି ପକୁଡ଼ି ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ, ମାନେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର।